ଭୋଗର ବିକଳ ଦୁନିଆରେ ଏ ଚିତ୍ର ହେଉଛି ଓଡ଼ିଶାର, ଯାହା ଆପଣଙ୍କ ସମ୍ମୁଖରେ ଅଛି। ଦୃଶ୍ୟକୁ ଆପଣ ଦେଖିଲେ ହୁଏତ ଆପଣ ବୁଝିପାରିବେ କି ଆମ ପାଖରେ ଶବ୍ଦ ନାହିଁ ଏହାକୁ ବୟାନ କରିବା ପାଇଁ। ଆପଣଙ୍କ ପରି ଆମେ ବି ଏ ଦୃଶ୍ୟ ଦେଖି ଖୁବ୍ ବିଚଳିତ। ଏ କୁନି ମନ ଜାଣିପାରିଲା ନାହିଁ ଅଇଁଠା ପତ୍ର କ'ଣ। ଦେଖନ୍ତୁ କିଭଳି ଭୋକ ବିକଳରେ ଅଇଁଠା ପତ୍ରକୁ ଚାଟି ଚାଲିଛି ଏ ଛୋଟ ଶିଶୁଟି, ଯାହାକୁ ଚାଟି ଚାଟି ପେଟର ଭୋକ ମେଣ୍ଟାଇବାକୁ ସେ ଚେଷ୍ଟା କରୁଛି। ଏ ଭିଜୁଆଲ୍ଟି ସୋସିଆଲ୍ ମିଡ଼ିଆରେ ଖୁବ୍ ଭାଇରାଲ୍ ହୋଇଥିଲା, ଆଉ ଏ ଭିଡ଼ିଓର ସତ୍ୟାସତ୍ୟ ବି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସେହି ସ୍ଥାନରେ। ଇଏ ହେଉଛି ସୁନ୍ଦରଗଡ଼ କୋଇଡ଼ା ବ୍ଲକର ଗଣୁଆ ଗାଁ, ଆଉ ସେହି ଗାଁର ସୁନାପସି ଡାଡ଼ୁଗୋଠ ସାହିରେ ରୁହନ୍ତି ରାବଣ ମୁଣ୍ଡା, ଆଉ ଇଏ ହେଉଛି ତାଙ୍କ ଘର। ତିନି ଛୁଆଙ୍କ ଉପରେ ମାଆର ପଣଦୋକାନୀ ନାହିଁ, କୁନି କାନ୍ଧ କାଠ ବୋହୁଛି, କୁନି ହାତରେ କପଡ଼ା ବି ସାଉଁଟି ଆଣୁଛି। ଏ ଭିଡ଼ିଓ ସମ୍ପର୍କରେ ଯେତେବେଳେ ଆମେ ପଚାରିଥିଲୁ ରାବଣ ମୁଣ୍ଡାଙ୍କୁ, ଆଉ ସେ କଥାକୁ ସତ ବୋଲି ବି ମାନିଛନ୍ତି, ଅର୍ଥାତ୍ ସୋସିଆଲ୍ ମିଡ଼ିଆରେ ଯାହା ଭାଇରାଲ୍ ହୋଇଥିଲା ସେ ଚିତ୍ରଟି ହେଉଛି ସତ, ଏ ଦୃଶ୍ୟଟି ହେଉଛି ସତ। କିଛି ମାସ ତଳେ ରାବଣଙ୍କ ପତ୍ନୀ ଆରପାରିକୁ ଚାଲିଯାଇଛନ୍ତି, ତେଣୁ ଯେଉଁ ତିନି ଛୁଆ ରହିଛନ୍ତି ତାଙ୍କୁ ନେଇ ରାବଣ ଚଳିବା ବେଶ କଷ୍ଟକର ହୋଇପଡ଼ିଛି, ଯେହେତୁ ପେଟ ପାଇଁ ଘରୁ କୋଡ଼ କାଢ଼ିବାକୁ ପଡ଼ିବ, ଆଉ ସେହି ସମୟରେ ପିଲାମାନଙ୍କ କଥା ବୁଝିବାକୁ ପାଖରେ କେହି ନାହିଁ, କେବଳ ଯାହା ସାଇ ପଡ଼ିଶା ରହିଛନ୍ତି। ବେଳେବେଳେ ଭୋକର ନିଆଁ କାହା ଭୋଜିର ଅଇଁଠାପତ୍ର ଖାଇବାକୁ ବାଧ୍ୟ କରୁଛି ଏଇ କୁନି କୁନି ଶିଶୁମାନଙ୍କୁ, ଯେଉଁମାନେ ଦୁନିଆ କ'ଣ ଜାଣିନାହାନ୍ତି, ଯାହାଙ୍କ ମୁଣ୍ଡ ଉପରୁ ମାଆର ହାତ ଉଠିଯାଇଛି ପଣତ କାନି ନାହିଁ, ତେଣୁ ଏତେ ବଡ଼ ଦୁନିଆରେ ତାଙ୍କ କଥା ବୁଝିବ ବା କିଏ। ବାପା ମୂଲ ଲାଗିବାକୁ ଚାଲିଯାଆନ୍ତି ପିଲାଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ, ତେଣୁ ସେହି ସମୟରେ ଯାହା ମିଳିଲା ଅଇଁଠା ପତ୍ର ହେଉ ବା ଯିଏ ମାଗି ଯାଚି ଦେଲା ତାକୁ ହିଁ ଖାଇ ଏମାନେ ଭୋକ ମେଣ୍ଟାନ୍ତି। ଏବଂ ଏ ଦୃଶ୍ୟ ଖୁବ୍ ବିଚଳିତ କଲାଭଳି ନିଶ୍ଚିତ ଭାବରେ ଦେଖନ୍ତୁ ଅଇଁଠା ପତ୍ରକୁ କିଭଳି ଭାବରେ ଏ ଛୋଟ ଶିଶୁଟି କିଛି ଜାଣି ନପାରି ଚାଟି ଚାଟି ଖାଉଛି। ତା ପାଇଁ ଖାଦ୍ୟ ଦରକାର, ତା ପାଇଁ ଅଇଁଠା ପତ୍ର କ'ଣ ବା ବାହାରେ ପଡ଼ିଥିବା ଧୂଳି କ'ଣ, ସେ ତାକୁ ସୁନ୍ଦର ଭାବରେ ଚାଟି ଚାଟି ଖାଇଛି ପେଟର ଭୋକ ମେଣ୍ଟାଇବା ପାଇଁ। କେବଳ ଏଇ ଗୋଟିଏ ପରିବାର ନୁହନ୍ତି, ଯଦି ଆମେ ଦେଖିବା ଏ ଗାଁରେ ଦେଖିବାକୁ ପାଇଥିବା ଆମେ ନଗଡ଼ାର ଠିକ୍ ସେଇ ମାନେ ଅବିକଳ ଚିତ୍ର, ଆପଣ ବି ଦେଖନ୍ତୁ ଏଠାରେ କିଭଳି ଭାବରେ ଶିଶୁମାନେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଉପଯୁକ୍ତ ଖାଦ୍ୟ ପାଉନାହାନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି। ଆଉ ଭିଡ଼ିଓ ହିଁ ଖୋଲି ଦେଇଛି କି ଏଠାରେ ସରକାରୀ ସୁବିଧା କେମିତି ମିଳୁଛି, ସରକାରୀ ଯୋଜନାରୁ ଏମାନେ କେତେ ଉପକୃତ ହେଉଛନ୍ତି, ବିକାଶ ଏଠି କେତେ ପହଞ୍ଚିଛି, ଏବଂ ସମାଜର ମୁଖ୍ୟ ସ୍ରୋତରେ ଏମାନେ କେତେ ସାମିଲ ଅଛନ୍ତି। ଅଙ୍ଗନୱାଡ଼ି କେନ୍ଦ୍ରରେ ମାସେ ଦୁଇ ମାସରେ ଥରେ ମିଳୁଛି ଛତୁଆ, ଯାହା ଆମେ ସୂଚନା ନେଇଥିଲୁ, ଯାହା ପ୍ରତିନିଧି ସୂଚନା ଦେବାକୁ ଚେଷ୍ଟା କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ରାବଣ ଯାହାଙ୍କର ଏଇ ଶିଶୁଟି ଏଇ ଅଇଁଠା ପତ୍ର ଚାଟୁଛି, ରାବଣଙ୍କ ଘର ସେଇ ଗାଁର ସରପଞ୍ଚଙ୍କ ଘର ସାମ୍ନାରେ, ତଥାପି ସରପଞ୍ଚଙ୍କ ପାଖରେ ଏ ଖବର ନାହିଁ। ଆଠୁ ବଡ଼ି ବଡ଼ ବିଚିତ୍ର ଏବଂ ଆଶ୍ଚର୍ଯ୍ୟର କଥା କ'ଣ ହେଇପାରେ। ସରପଞ୍ଚ ଜଣେ ଜନପ୍ରତିନିଧି, ଲୋକଙ୍କ କଥା ବୁଝିବା ତାଙ୍କ କାମ, ତାଙ୍କ ପଞ୍ଚାୟତରେ ଆସୁଥିବା ସମସ୍ତ ବିକାଶମୂଳକ କାର୍ଯ୍ୟର ତଦାରଖ କରିବା କଥା ସେ, ତାଙ୍କର ଏ ଦାୟିତ୍ୱ। କିନ୍ତୁ ଗୋଟେ ଗରିବ ପରିବାର ତାଙ୍କ ଘର ସାମ୍ନାରେ ରହି ମଧ୍ୟ ସେ ରାବଣଙ୍କ ଦୁଃଖ ବୁଝିପାରୁନାହାନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ହେଉଛି କୋଇଡ଼ା, ଯାହା ଆମେ କହିଲୁ କୋଇଡ଼ା ବ୍ଲକର ଗଣୁଆ ଗାଁର ଦୃଶ୍ୟ, ତେଣୁ ଅନୁମାନ କରାଯାଇପାରୁଛି ଭାତହାଣ୍ଡିରୁ ଖଣ୍ଡେ ଚିପିଲା ପରି ସେହି ଅଞ୍ଚଳରେ ବା ସେହି ପଞ୍ଚାୟତରେ ବା ସେହି ବ୍ଲକରେ ଅନ୍ୟ ଗାଁଗୁଡ଼ିକର ଅବସ୍ଥା କେମିତି ହୋଇଥିବ, ସରକାରୀ ଯୋଜନା ତାଙ୍କ ପାଖରେ କେତେ ପହଞ୍ଚୁଥିବ, ବିକାଶ କେତେ ପହଞ୍ଚୁଥିବ, କାରଣ ଚିତ୍ର ହିଁ ସ୍ପଷ୍ଟ କିଛି ବୟାନ କରିଦେଉଛି। ଆଉ କିଛି ବଖାଣିବା ପାଇଁ ଆଉ କିଛି ଅନୁମାନ କରିବା ବି ଦରକାର ନାହିଁ, ସ୍ପଷ୍ଟ ହୋଇଯାଉଛି ଏ ଚିତ୍ରରୁ ସବୁକିଛି। କୋଇଡ଼ାରୁ କୋଟି କୋଟି ଟଙ୍କା ସରକାର ରାଜସ୍ୱ ପାଉଛନ୍ତି, କିନ୍ତୁ ସେ ଅଞ୍ଚଳର ବିକାଶ ପ୍ରତି ନାଁ ନେଉନାହାନ୍ତି। ଧନୀ ଗାଁରେ ନଗଡ଼ା ଭଳି ସ୍ଥିତି, କୋଇଡ଼ା ଯେହେତୁ ଏକ ମାନେ କୋଟି କୋଟି ଟଙ୍କା ରାଜସ୍ୱ ପାଉଛନ୍ତି, କୋଇଡ଼ା ଏକ ଖଣି ପ୍ରବଳ ଅଞ୍ଚଳ, କିନ୍ତୁ ସରକାର ସେଠାକାର ବିକାଶ କରୁନାହାନ୍ତି। ନିଶ୍ଚିତ ଭାବରେ ରାଜସ୍ୱ ପାଇଁ ସରକାର ଧନୀ ହେଉଛନ୍ତି, କିନ୍ତୁ ଏଇ ଗାଁର ବିକାଶ କେଉଁଠି ହେଉଛି ସେଇଟା ହେଉଛି ସବୁଠୁ ବଡ଼ କଥା। ଗାଁର ଯଦି ବିକାଶ ହୋଇଥାନ୍ତା ତାହେଲେ ଏଭଳି ଚିତ୍ର ହୁଏତ କେବେ ସାମ୍ନାକୁ ଆସିନଥାନ୍ତା। ଏବଂ 25 ବର୍ଷ ଶାସନରେ ରହିବା ପରେ ବି ବିକାଶର ଆଲୁଅ ସରକାର ପହଞ୍ଚାଇ ପାରୁନାହାନ୍ତି ଏସବୁ ଜାଗାରେ, ତେଣୁ ନିଶ୍ଚିତ ଭାବରେ ଏଇଠି କହିହେଉଛି ସରକାର ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି କି ଯୋଜନା ପରେ ଯୋଜନା କରୁଛୁ, କୌଣସି ଗରିବର ପେଟ ଭୋକିଲା ରହିବ ନାହିଁ, ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ଅର୍ଥାତ୍ କହିବାକୁ ଗଲେ ସିଧାସଳଖ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଜନନୀ ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ଅନେକ ଯୋଜନା, ତେଣୁ ଯୋଜନାମୟ ସରକାର, କିନ୍ତୁ ଯୋଜନାଠାରୁ
योजना ठारु योजना दूरें एसबू मान रही जो हिताधिकारी रही क्या मुंडे रही घर टे ना पक्का छात टे ना तो क्या खावा पाखे दाना टे ना तेणु कोईडार गणुआ गाँव दृश्य विचलित तो करुच्ता सहित सरकार प्रति सरकार कार्य प्रति अनेक अंगुली निर्देश कर सरकार प्रशासनिक अधिकारी कौन कर जनप्रतिनिधि कहीं पहुंची पानी विकास से जगह निश्चित भाव प्रश्नर उत्तर से देवाक ही पड़ेगा।